ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହି ଉପାୟଟିକୁ କରନ୍ତି, ତାହେଲେ ଆପଣ ଯେଉଁ ବ୍ୟକ୍ତିକୁ ଚାହିଁଦେବେ, ସେଇ ବ୍ୟକ୍ତିଟି ଆପଣଙ୍କ କଥାବାର୍ତ୍ତାରେ ବଶବର୍ତ୍ତୀ ହୋଇଯିବ। କିନ୍ତୁ ବନ୍ଧୁଗଣ, ଯାହା ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମୁଁ ଆପଣମାନଙ୍କୁ ଜଣେଇ ଆସୁଛି ଏବଂ ଜଣେଇ ଚାଲିଥିବି ମଧ୍ୟ, ଯାହାକି ପୋଥିରୁ ସଂଗ୍ରହିତ ହେଇକି ଆପଣଙ୍କୁ ଜଣେଇ ଦିଆଯାଉଛି। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ନେଇପାରିବେ, ଅନ୍ୟଥା ଆପଣ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଶତ ଚେଷ୍ଟା କଲେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିବ ନାହିଁ, କାହିଁକି ନା ଏହା କେବଳ ବିଶ୍ୱାସ ଥିଲେ ହିଁ କାମ କରିଥାଏ। ଦେଖନ୍ତୁ, ଏହି ଉପାୟକୁ ସମସ୍ତ ଲୋକ ବ୍ୟବହାର କରିପାରିବେ, ଯାହାକି କୌଣସି ବ୍ୟକ୍ତିକୁ ଆପଣ ଯଦି ପ୍ରେମ କରୁଛନ୍ତି, ଯଦିଚ ସେଇ ବ୍ୟକ୍ତିକୁ ଆପଣମାନେ ନିଜର ହାତରେ ମୁଠାରେ ରଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ନିଜର ବଶବର୍ତ୍ତୀ କରିବାକୁ ଚାହୁଁଛନ୍ତି ସେଇ ବ୍ୟକ୍ତିଟିକୁ, ତାହାରି ଉପରେ ମଧ୍ୟ ଏହା ପ୍ରୟୋଗ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେଇ ଗୋଟିଏ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ସମସ୍ତ ଲୋକ ଲାଇକ୍ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରଟିକୁ ଆପଣ ବ୍ୟବହାର କରିବାକୁ ଚାହୁଁଥିଲେ ଗୋଟିଏ କାଗଜ ମାଧ୍ୟମରେ ଏହି ମନ୍ତ୍ରଟିକୁ ଲେଖି ରଖନ୍ତୁ। ଏହି ମନ୍ତ୍ରଟିକୁ ସର୍ବପ୍ରଥମେ ଆପଣ କୌଣସି ଏକ ନଦୀ ତଟରେ ଯାଇକି ବସି ପଡ଼ିବେ ଏବଂ ଏହି ମନ୍ତ୍ରଟିକୁ ପ୍ରଥମେ ସିଦ୍ଧିତ କରିବେ। ଏହି ମନ୍ତ୍ରଟିକୁ ସହସ୍ର ବାର ଜପ କରିକି ସିଦ୍ଧିତ କରିବାକୁ ପଡ଼ିବ। ସିଦ୍ଧ ହେଇସାରିଲା ପରେ ଆପଣ କରିବେ କ'ଣ? ଅଳ୍ପ ମାଟି ନିଅନ୍ତୁ। ଏହି ମାଟିଟିକୁ ଆପଣମାନେ ନିଜ ହାତ ମୁଠାରେ ରଖନ୍ତୁ। ପୁଣି ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରନ୍ତୁ। କିନ୍ତୁ ବନ୍ଧୁଗଣ, ଏହି ମନ୍ତ୍ରରେ ଯେଉଁଠି ଅମୁକଂ ଅଛି, ସେଇ ଜାଗାରେ ଯେକୌଣସି ବ୍ୟକ୍ତିକୁ ବଶବର୍ତ୍ତୀ କରିବାକୁ ଚାହୁଁଥିବେ, ତାହାରି ନାମ ଆପଣ ସେଥିରେ ଉଚ୍ଚାରଣ କରିବେ। ଉଚ୍ଚାରଣ କରିସାରିଲା ପରେ ସେଇ ଧୂଳି ଉପରେ କେବଳ 21 ବାର ଆପଣ କ'ଣ କରିବେ? ଫୁଙ୍କ ମାରିବେ। ତାପରେ ସେଇ ଧୂଳିଟିକୁ ଯାହାରି ନାମରେ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ତାହାରି ନାମ ଦେଇଥିବେ, ତାହାରି ଉପରେ ବା ତାହାରି ମୁଣ୍ଡ ଉପରେ ଆପଣ ସେଇ ଧୂଳିଟିକୁ ଅଳ୍ପ ଗୁପ୍ତ ଭାବରେ ପକାଇ ଦେବେ। ତାହାପରେ ଦେଖିବେ ବନ୍ଧୁଗଣ, ସେଇ ବ୍ୟକ୍ତିଟି ଆପଣଙ୍କ ଠାରେ ବଶୀକରଣ ବା ବଶବର୍ତ୍ତୀ ହୋଇଯିବ। ସେଇ ଧୂଳିକୁ ପକାଇ ଦେଲା କ୍ଷଣି ହିଁ ଆପଣଙ୍କ ଠାରେ ବଶବର୍ତ୍ତୀ ହୋଇଯିବ। ଆପଣ ଯାହା କହିବେ, ସେ ମାନିବାକୁ ଲାଗିବ। ଆପଣ ଉଠ କହିଲେ ଉଠିବ, ବସ କହିଲେ ବସିବ। କିନ୍ତୁ ବନ୍ଧୁଗଣ, ଯଦି ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ମନରେ ଶ୍ରଦ୍ଧା, ବିଶ୍ୱାସ ଥିଲେ ହିଁ କରନ୍ତୁ, ନଚେତ୍ ଆପଣ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ ଏବଂ ଏହି ଉପାୟଟିକୁ ଯେତେ ମଧ୍ୟ ଚେଷ୍ଟା କରିବେ କରିବାକୁ, କିନ୍ତୁ ଏହା ବିଫଳ ହିଁ ହେବାକୁ ଲାଗିବ। ତ ବନ୍ଧୁଗଣ, ଯେଉଁମାନେ ମନ୍ତ୍ରଯନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏକା ଏହି ଉପାୟଟିକୁ କରନ୍ତୁ, ଅନ୍ୟ ଲୋକ କରନ୍ତୁ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।